ଯେପରି ଆମେ ପୂର୍ବ ଭିଡ଼ିଓରୁ ପଢ଼ିଲେ ଯେ ଯଦି ଭର୍ବର ଶେଷରେ କୌଣସି କନସୋନାଣ୍ଟ ଥାଏ, here is a verb: beg, knit, permit, shut, worship, all these are verbs. ଭର୍ବର ଶେଷ ଅକ୍ଷର ଯଦି କନସୋନାଣ୍ଟ ଥିବେ, ବେଗ୍ରେ ଶେଷ ଅକ୍ଷର କନସୋନାଣ୍ଟ ଜି, ନିଟ୍ରେ ଟି, ପରମିଟ୍ରେ ଟି, ସଟ୍ ଟି, ୱର୍ସିପ୍ ପି, ଶେଷ ଅକ୍ଷର ହେଇ ଏସବୁ କନସୋନାଣ୍ଟ। କନସୋନାଣ୍ଟ ପୂର୍ବରୁ ଦେଖନ୍ତୁ ଭାୱେଲ୍ ରହିଛି ଇ। ବେଗ୍ରେ ଜି ପୂର୍ବରୁ ଇ ରହିଛି, ଇ ଗୋଟେ ଭାୱେଲ୍। ନିଟ୍ରେ ଟି ପୂର୍ବରୁ I ରହିଛି, ସଟ୍ରେ you, ୱର୍ସିପ୍ରେ ପି ପୂର୍ବରୁ I. ତାହେଲେ ଦେଖନ୍ତୁ, ସବୁଥିରେ ଆଇଏନ୍ଜି ଆଡ଼୍ କରିବା ପରେ ତାହା ଡବଲ୍ ହେଇଯାଉଛି। ବେଗିଂରେ ଜି ଡବଲ୍ ହେଇଗଲା, B E G G I N G, knitting, permitting, shutting, worshipping, ଏ ସବୁଥିରେ ଆଇଏନ୍ଜି ଡବଲ୍, ଆଇଏନ୍ଜି ଯୋଡ଼ିବା ପରେ ପୂର୍ବ କନସୋନାଣ୍ଟଟି ଡବଲ୍ ହେଇଯାଉଛି। ହିଟ୍ରେ କ'ଣ ହେବ, ଆପଣ କୁହନ୍ତୁ।